ନମସ୍କାର, ମୁଁ ଅଭିପ୍ସା ପ୍ରିୟଦର୍ଶିନୀ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଛାତ୍ରୀ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିଠାରେ ମୋତେ ଗୋଟିଏ ଦିନର ଖବର ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଫୁଲବାଣୀଠାରେ ଭୂଜଳ ବିକାଶ ଏବଂ ଏହାର ପରିଚାଳନା ବିଷୟରେ ଷ୍ଟୁଡେଣ୍ଟମାନଙ୍କୁ ସଚେତନ କରିବା ଅନୁସାରେ ଗୋଟିଏ କାର୍ଯ୍ୟକ୍ରମ ରଖାଯାଇଛି। ଚାଲନ୍ତୁ ପଚାରି ବୁଝିବା ସେହି ଭୂଜଳ ପରିଚାଳନା ଏବଂ ଏହାର ବିକାଶ କିପରି କରାଯାଇପାରିବ। ଆମେ ଏଇ ୱାଟର ଗ୍ରାଉଣ୍ଡ ୱାଟର ମ୍ୟାନେଜମେଣ୍ଟ ଉପରେ ଗୋଟେ ପ୍ରୋଗ୍ରାମଟେ କରୁଛୁ, ୱାର୍କସପ୍ଟେ ଚାଲିଛି ଏବଂ ଏଥିରେ ଆମର 125 ପିଲା ଭାଗ ନେଇଛନ୍ତି ଏବଂ 30-35 ଜଣ ଆମର ଶିକ୍ଷକ ଅଶିକ୍ଷକ ଆମ କଲେଜର ଅଧ୍ୟାପକମାନେ ଉପସ୍ଥିତ ଅଛନ୍ତି ଏବଂ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅର୍ଗାନାଇଜ୍ କରାଯାଇଛି ଯେ ପିଲାମାନଙ୍କୁ ଭୂତଳ ଜଳର ସଂରକ୍ଷଣ ଏବଂ ବ୍ୟବହାର ଉପରେ ତାଙ୍କୁ ନଲେଜ୍ ଦେବା, ଜ୍ଞାନ ଦେବା ଉପରେ ଏହି କର୍ମଶାଳାଟି ଆୟୋଜନ କରାଯାଏ, ଯେ ପିଲାମାନେ ଶିଖିବା ଦ୍ୱାରା ନିଜ ପରିବାରରେ ଏବଂ ନିଜର ସାହି ପଡ଼ିଶା ଗ୍ରାମରେ ସେସବୁକୁ ଯେପରି ଆପ୍ଲାଏ କରିବେ ଏବଂ ଜଳ ସଂରକ୍ଷଣ ହୋଇପାରିବ ଏବଂ ଆଗାମୀ ଜେନେରେସନ୍ ପାଇଁ ଆମକୁ ଜଳର ସଙ୍କଟ ରହିବ ନାହିଁ ତାହା ଉପରେ ଶିକ୍ଷା ଦେବା ନିମନ୍ତେ ଏହି କର୍ମଶାଳାଟି ଆୟୋଜନ କରାଯାଇଛି। ପ୍ରୋଗ୍ରାମ ହେଉଛି ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ। ଆଉ ଏଠି ଆମ ଗ୍ରାଉଣ୍ଡ ୱାଟର ଯେମିତି ଲସ୍ ହେଇଯାଉଛି ତ ସେଇଟା ନ ହେଉ ବୋଲି ତା ଉପରେ ଇନିସିଏଟିଭ ପାଇଁ କି କିଛି ଟ୍ରେନିଂ ପ୍ରୋଗ୍ରାମ ହେଉଛି ଆଉ ଏଠାରେ କରାଯାଉଛି, କାହିଁକି ନା ଆମେ ସମସ୍ତ ଷ୍ଟୁଡେଣ୍ଟ ସେଠି ପ୍ରେଜେଣ୍ଟ ଅଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସଚେତନ ହେଲେ ଗ୍ରାମ୍ୟ ଲୋକମାନେ ମଧ୍ୟ ସଚେତନ ହେବେ ଏବଂ ପରିବାର ଲୋକ ମଧ୍ୟ ସଚେତନ ହେବେ ଏବଂ ଏହାକୁ ଆମ ପାଖରେ ପହଞ୍ଚାଇବା ପାଇଁ ଭୁବନେଶ୍ୱରରୁ ମଧ୍ୟ ଅତିଥି ଆସିଛନ୍ତି। ତ ଆମ କଲେଜରେ ଏହି ପ୍ରୋଗ୍ରାମଟି ହେଉଛି ତ ଆମେ ବହୁତ ଖୁସି ଅଛୁ। ଆମ ଇଏ ଭାରତ ସରକାରଙ୍କ ଅଧୀନସ୍ଥ ଏକ ସଂସ୍ଥା ଯିଏକି ସାରା ଭାରତ ବର୍ଷରେ ଭୂତଳ ଜଳ ଉପରେ ଗବେଷଣା ଆଉ ତା'ର କନଜରଭେସନ୍ ଉପରେ କାମ କରୁଛନ୍ତି। ଫୁଲବାଣୀ ଜିଲ୍ଲାକୁ ଚୁଜ୍ କରିଛୁ ଏଇଥିପାଇଁକି ଗତ ବର୍ଷ ଆମେ ଏଇ ଅଞ୍ଚଳରେ ଆମର ଗ୍ରାଉଣ୍ଡ ଉପରେ ସର୍ଭେ ହୋଇଥିଲା, ତାହାର କିଛି ଆମେ ଫାଇଣ୍ଡିଂସ ପାଇଛୁ, ସେଇ ବିଷୟରେ ସଚେତନ କରିବାକୁ ଏଇ କଲେଜକୁ ଆମେ ଆସିଛୁ। ଯେହେତୁ ଯେଉଁ ଷ୍ଟୁଡେଣ୍ଟମାନେ ହେଲେ ଆଗାମୀକାଲର ଭବିଷ୍ୟତ, ଆମେ ସେମାନଙ୍କୁ ସଚେତନ କଲେ ସେମାନେ ତାଙ୍କ ପରିବାରକୁ ସଚେତନ କରିବେ, ପରିବାର ସଚେତନ ହେଲେ ଗାଁ ସଚେତନ ହେବ, ଗାଁ ସଚେତନ ହେଲେ ଏମିତି ଧୀରେ ଧୀରେ ପର୍କୁଲେଟ୍ ହେବ କଥାଟା। ତେଣୁକରି ଆମ ଭାରତ ସରକାର ଏଇ ଉଦ୍ୟମ ଯେ ଯେମିତି ଭୂତଳ ଜଳ ଦିନକୁ ଦିନ ସମସ୍ୟା ହେଉଛି ତା'ର କେମିତି ସମାଧାନ କରିବା, ସେଥିରେ ଜନଭାଗିଦାରୀ କେମିତି ହେବେ ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଏଠୁ ଆସିଛୁ, ଯଦ୍ୱାରା ସେମାନେ ଆଗକୁ ଏ ବାର୍ତ୍ତାକୁ ବଢ଼େଇବେ ଓ ସଚେତନ ହେବେ ଯେ ଆମେ ଭୂତଳ ଜଳ କେମିତି ଆମେ କନଜର୍ଭ କରିବା। ଲାଷ୍ଟ ଇୟର ଇଏ କନ୍ଧମାଳ ଡିଷ୍ଟ୍ରିକ୍ଟ ମେ ହମ ଲୋକ କା ନ୍ୟାସନାଲ ଆକ୍ୱିଫର ମ୍ୟାପିଂ ପ୍ଲାନିଂ ଆଣ୍ଡ ମ୍ୟାନେଜମେଣ୍ଟ କା ଏକ ପ୍ରୋଗ୍ରାମ ହୁଆ ଥା, ଜିସକେ ଥ୍ରୁ ହମ ଲୋକ କୋ ୟେ ପତା ଚଲା ୟେ କୁଛ ଇଶୁଜ ଗ୍ରାଉଣ୍ଡ ୱାଟର ଇଶୁଜ ୟହାଁ ପେ କୁଛ ହେ। ତୋ ୱି ହାଭ ଡେଭଲପ ସମ ମ୍ୟାନେଜମେଣ୍ଟ ପ୍ଲାନ ଆଣ୍ଡ ସୋ ୱି ୱାଣ୍ଟ ଟୁ ଶେୟର ଅଲ ଦିସ ଥିଙ୍ଗ ଆୱାର ଷ୍ଟଡିଜ ଟୁ ଦ ଷ୍ଟୁଡେଣ୍ଟସ ଆକ୍ଚୁଆଲି ଆଣ୍ଡ ୱି ହାଭ ଚୋଜନ କାନ୍ଧମାଲ ବିକଜ ୱି ହାଭ ଷ୍ଟାଡିଡ ଦ କାନ୍ଧମାଲ ଡିଷ୍ଟ୍ରିକ୍ଟ ଥରୋଲି ଆଣ୍ଡ ୱି ହାଭ ଚୋଜନ ଦିସ କଲେଜ ବିକଜ ଦିସ କଲେଜ ଇଜ ଭେରି ରିନାଉନ୍ ଆଣ୍ଡ ଦ ଷ୍ଟୁଡେଣ୍ଟସ ଓ ହିୟର ଆର ଭେରି କାମ କ୍ୱାଇଟ ଭେରି ନାଇସ ଦେ ଆର ଭେରି ମଚ ଇଣ୍ଟରେଷ୍ଟେଡ ଇନ attending this type of program, we heard that's why we came over here। ଆପଣ ମାନେ ଜାଣିଲେ ଏବଂ ଦେଖିଲେ ମଧ୍ୟ ଯେ ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କେଉଁଭଳି ଭାବେ ଆମେ ଭୂତଳ ଜଳର ସଂରକ୍ଷଣ କରିବା ଏବଂ ଏହାର ସଠିକ୍ ପରିଚାଳନା କରିବା। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ଅଭିପ୍ସା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।